नमस्कार जय जगन्नाथ आपण मन केमिति छथि मासा करछि आपण माने बहुत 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 भले छै थांतु सरिम काली ब्लॉक बनै नथली आज जे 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 हॉस्पिटल କ'ଣ କହିବି ଆଉ ବାପାଙ୍କ ଦେହ ଭଲ ନାହିଁ ତ ଇଣ୍ଡାଇଜେସନ୍ ହେଇକି ପୁରା ବାନ୍ତି ଯେ କାଲି ପୁରା 8-10 ଥର ବାନ୍ତି କରିକି ପୁରା ଦେହରେ ମାନେ ପାଣି ଟିକେ ବି ରହୁନି କିଛି ନାହିଁ ତ କାଲି ଇଞ୍ଜେକ୍ସନ୍ ଦିଆହେଲା ପରେ ବି ରାତିରେ ପୁଣି ବାନ୍ତି 3 ଥର ଦେହ ପୁରା ଥରୁଛି ୱିକ୍ ହେଇଯାଉଛନ୍ତି ନା ସେଥିପାଇଁ ହସ୍ପିଟାଲ ଏଇନେ ଯିବେ ଭଲ ଲାଗୁନି ବୋଉ ସେମିତି ତରବରେ ଠାକୁର ପୂଜା କରିଦେଇକିରି ଏବେ ବାହାରି ଯିବେ ଆଉ ବ୍ଲଗ୍ ବି କାଲି ଆଉ ବନେଇ ନଥିଲି ଭଲ ଲାଗୁନି ବେସ୍ତିଆ ଲାଗୁଛି କେମିତି ଦେହଟା ଭଲ ହେଇଯାଉ କିଛି ଖାଇପାରୁନାହାନ୍ତି ସୁଜି କ୍ଷୀରି କରିଥିଲି ସେ ସେମିତି ଥୁଆ ହେଇଛି କାଲି ରାତିରେ ବି କିଛି ଖାଇଲେନି ସେଇଠୁ ଛତୁଆ 2 ଚାମଚ ପୁରା ଗୋଳା ହେଲା ପାଣି ଭଳିଆ ତାକୁ ପିଇଥିଲେ ସିଏ ବି ବାନ୍ତି ହଁ ମୁଁ ଦେଖିକିରି ଆସିଲି ବୋଉ ଏଇନେ ପୂଜା କରିସାରିଲେ ହସ୍ପିଟାଲ ନେଇକି ଯିବେ ଟିକେ କ'ଣ ଦେହ ସାଲାଇନ୍ ଫାଲାଇନ୍ ଲଗେଇଲେ ଟିକେ ଭଲ ଲାଗିବ ଦେହ ବ୍ୟସ୍ତ ହେଉଛନ୍ତି ଓଆ ହେଉଛନ୍ତି ସେ ବହୁତ ନର୍ଭସ୍ ହେଇଯାଆନ୍ତି ଦେହ ମାନେ କ'ଣ ହେଲେ ଥଣ୍ଡା ନର୍ମାଲି ଥଣ୍ଡା ହେଲେ ବି ସେ ପୁରା ନର୍ଭସ୍ ହେଇଯାଆନ୍ତି ତ ଭଲ ଲାଗୁନି କାଲି ରାତି ସାରା ରାତି ଅନିଦ୍ରା ବୋଉ ଆରିମିତ୍ର ବାବା ପୁରା ବସିଥିଲେ ସେଇଠି ସେ ରାତି ସାରା ଶୋଇ ହିଁ ନାହାନ୍ତି ଭଲ ଲାଗୁନି ସେମିତି ଠାକୁର ନେବାରେ କେମିତି ତାଙ୍କ ଦେହଟା ସୁସ୍ଥ ହେଇଯାଉ ଏମିତି ସବୁ ଚାଲିଛି ଭଲ ଲାଗୁନି ସକାଳୁ ଏତେ ବି କାଲି ନିଦ ହେଲାନି ପାଖାପାଖି ରାତି 1:30 ଶୋଇଲି ତାପରେ ପୁଣି 2:30 ବେଳେ ପୁରା ଏମିତି କଟିଗଲେ ଜୋରେ ଦେହ ଥରିଲା ପୁରା ଜୋରେ ବୋଉ ପୁଣି ଡାକିଲେ ତାପରେ ରାତି ଅନିଦ୍ରା ଆଉ ଚାଲନ୍ତୁ ଆଜି ଦିନଟି କେମିତି କ'ଣ କଟୁଛି କେମିତି ତାଙ୍କ ଦେହଟା ଭଲ ହେଇଛି ଜେଜେଙ୍କ ପାଖକୁ ଚାଲି ସେ ସାଲାଇନ୍ ଟିକେ ଲଗେଇଦେବି ଆଜ୍ଞା ପୁଅ ପାଖେ ଦାଣ୍ଡରେ ଥିଲା ହସ୍ପିଟାଲ ନାଲି ଶାଢ଼ୀ ପିନ୍ଧିକି ସେ ଆମ ପଡ଼ୋଶୀ ଲୋପ ପାଉଛ ସେ ଆମ ପଡ଼ୋଶୀ ଲୋପ ପାଉଛ ନା ବା ସିଏ ବାହାରିଲେଣି ବାହାରିଲେଣି କହିଲେ ତାପରେ ସକାଳୁ ଗ୍ୟାସ୍ ଟାବଲେଟ୍ ଦେଇକି ପ୍ରେସର ତ ଏବେ ଟିକେ ରହିବ କାରଣ ବଡି ହେଉଛି ମାନେ ପ୍ରେସର ରହିବ ବୋଉ ବି ଜାଣିନି ବୋଉ ମୁଁ ଡାକିକି କହିବା କି କ'ଣ କରିବା କିଛି ନାହିଁ ପୁରା ଗୋଟେ ସୁଧୁ ନାହିଁ ସୁଶାନ୍ତ ଗାଟ ପଛେ ପଛେଇକି ଆଣି ଧୀରେ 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 ଗୋଡ଼ ପକା ଧୀରେ ଚପଲ ତ ନେଇକି ଯାଉଛି ଆମ ଘର ଭରସା ନାହିଁ ମାଆଙ୍କ ଘର ଭରସା
ପାଣି ବୋତଲ ଦେଇଛି ଆପଣ ଚପଲଟା ନିଅନ୍ତୁ ଆପଣ କଣ କରୁଛୁ? ଗ୍ୟାସ ସରିଗଲା, ଲାଇଟ୍ ନାହିଁ, ଇଣ୍ଡକ୍ସନ୍ ଚାଲିବନି, ମାନେ ଟମାଟୋ ଖଟା ଅଧା ହେଇଛି, ଚୁଲିକି ଆଣିକି ନେଇକି ଆସିଲି ବସେଇଲି, ଆଉ ବୋଉ ଫୋନ୍ କରିଥିଲେ, ଜେଜେଙ୍କର ସାଲାଇନ୍ ଲାଗିଲା, ଏବେ ଜେଜେଙ୍କ ଦେହ ଟିକେ ଭଲ ଅଛି, ଆସୁଛନ୍ତି ଜେଜେ, ପାଖାପାଖି ହେଇଗଲେଣି, ଆଉ ବାପାଙ୍କର ଉଷୁନା ଭାତ ବସେଇଛି, ଅଦା ସବୁ ଫୁଟିଛି, କିନ୍ତୁ ଲାଇଟ୍ ପଳେଇଲା, ହଇରାଣ ଆଉ ଲାଇଟ୍ ନାହିଁ କି ଗ୍ୟାସ୍ ସରିଗଲା, ବେଳ ଖରାପ ଆଉ, ଖଟାଟା ହେଇଗଲେ ଭାତ ଏଇଠି ବସେଇବି ଆଉ, ଯେହେତୁ ତାଙ୍କ ଦେହ ଭଲ ନାହିଁ, ସେ ଉଷୁନା ଭାତ ଖାଇବେ, ଅରୁଆ ଖାଇବେନି, କାହିଁକି କହିଥିଲେ ଅରୁଆ ଖାଇଲେ ପେଟ ଭଲ ନୁହଁ, ଭଲ ହବ, ଉଷୁନାଟା ଭଲ, ନା ନା କହିଥିଲେ, ହଁ ବୋଉ କହିଲେ ବା, କହିଲେ ବାପାଙ୍କ ପାଇଁ ଉଷୁନା କରିବି, ଭାତ ଡାଲମା ଅରୁ ଭାତ ଡାଲମା କଦଳୀ ଭଜା ସରିଗଲାଣି, ଟମାଟୋ ଖଟା ଶେଷ, ଟିକେ ଆଉ ଫୁଟିଗଲେ ବନ୍ଦ କରିଦେବି, ତାପରେ ଭାତ ବସିବ, ସାନ ବାପାଙ୍କର ଖେଚିଡ଼ି ହେଇଯାଇଛି, କଦଳୀ ଭଜା ମୁଁ ବି ଠାକୁରଙ୍କୁ ଡାକୁଛି, ଆପଣ ମାନେ ବି ଠାକୁରଙ୍କୁ ଡାକନ୍ତୁ, ଜେଜେଙ୍କ ଦେହ କେମିତି ଭଲ ହେଇଯା, ଆଉ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ବହୁତ ଜଣଙ୍କର ଶିଳ୍ପ ବଟନ ହେଇ ଆସିସାରିଲେଣି, ଆମର ଗୋଟେ ହେଲେ ତ ଆସିଯାଉ, ଖାଇସାରିଲେଣି ଜେଜେ ଏବେ ଖାଇସାରିଲେଣି ଶୋଇଛନ୍ତି, ମୁଁ ଯାଚି ଶୋଇବି, ହେଇ ଚଦର ଗୋଡ଼ି ଯାଇଛି, ଚଦର ଗୋଡ଼ି ଏବେ ନାହିଁ, ଗୋଡ଼ି ହେଇଥିଲେ ଖାଲି, ଆଉ ଯା ଶୋଇବି, ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଲାଇକ୍ ସେୟାର କମେଣ୍ଟ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ ଜଲ୍ଦି।